କମିଟିର ପୂଜା ସରିଛି। ବର୍ତ୍ତମାନ ଭସାଣି ଆରମ୍ଭ ହେଇଯିବ। ଆରମ୍ଭ ହେଇଗଲା ଭସାଣି। ଆମର ଡିଜେ ପୋଲ ବି ଆସିଛି। ଦେଖନ୍ତୁ ପିଲାମାନେ ନାଚୁଛନ୍ତି, ବଢ଼ିଆ ସୁନ୍ଦର। ଦେଖନ୍ତୁ ବହୁତ ପିଲା ନାଚୁଛନ୍ତି ଏଠାରେ। ଏଇ ପିଲାଟିକୁ ଦେଖ, ତାକୁ ପ୍ରବଳ ଗରମ ହେଉଛି, ତେଣୁ ସେ ସାର୍ଟ ଖୋଲିକି ନାଚୁଛି। ତାଙ୍କ ନାଁ ହେଉଛି ସଂଗ୍ରାମ ବାବୁ। ଦେଖନ୍ତୁ କେମିତିକା ନାଚୁଛନ୍ତି ସାର୍ଟ ଖୋଲିକି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଦେଖି ଚାଲନ୍ତୁ ଡିଜେ ପଲ୍ଲବୀର ଝଲକ। ଏହି ପିଲାକୁ ବହୁତ ଜୋରରେ ଗରମ ହେଉଛି, ଯେହେତୁ ସେ ସାର୍ଟ ଖୋଲିକି ନାଚୁଛି ସଂଗ୍ରାମ ବାବୁ। ବର୍ତ୍ତମାନ ଡିଜେ ପଲ୍ଲବୀର ଝଲକ, ଡିଜେ ପଲ୍ଲବୀର ତାଳେ ତାଳେ ଏମାନେ ନାଚୁଛନ୍ତି ବହୁତ ସୁନ୍ଦର ଭାବରେ।
ଭାତଟେ ହବ ଡାଲିଟେ ହବ